ମା' ହେଉଛି ପିଲାର ପ୍ରଥମ ଗୁରୁ। ତା'ର ପ୍ରତିଟି କାମରେ ନିହାତି ନଜର କରିବା ଦରକାର। ବିଶେଷ କରି ଟିନ୍ଏଜ୍ର ପିଲାମାନଙ୍କ ସହିତ ବନ୍ଧୁ ଭଳି ରହିବା ନିହାତି ଦରକାର। ବିଶେଷ କରି ଟିନ୍ଏଜ୍ର ବୟସର ପିଲାମାନେ କୋଉଟା ଠିକ୍ କୋଉଟା ଭୁଲର ପରଖି ପାରନ୍ତିନି। ତେଣୁ ଅଭିଭାବକମାନଙ୍କୁ ହିଁ ତାଙ୍କ ସହିତ ଆଲୋଚନା କରି ସବୁ ବାଟର ସମାଧାନ ଖୋଜିବା ନିହାତି ଦରକାର। ସେମାନଙ୍କୁ ସବୁବେଳେ ନିଜ ପାଖରୁ ଦୂରେଇ ଗଲେ ଆଖି ଦୃଷ୍ଟିରେ ରଖିଥାନ୍ତୁ। ଆଜିକା ଡେଟ୍ର ପିଲାମାନେ ବାପା ମା'ଙ୍କୁ ନ ଡରି ସେମାନେ ନିଜ ଇଚ୍ଛାରେ ଭୁଲ କାମ କରିଥାନ୍ତି। ନିଜକୁ ଠିକ୍ ବୋଲି ମାନିଥାନ୍ତି। ଅପରପକ୍ଷରେ ତାଙ୍କର ଜୀବନ ନଷ୍ଟ ହୋଇଯାଇଥାଏ। ସମସ୍ତଙ୍କ ଉପରେ ବିରକ୍ତି ଆଉ ଚିଡ଼ଚିଡ଼ାର ସ୍ୱଭାବ ତାଙ୍କ ପାଖରେ ଦେଖାଯାଇଥାଏ। ତାଙ୍କୁ ଆମ କୋଉଠିକି ବାଟକୁ ଆଣିବାକୁ ହେଲେ ସବୁକିଛି ସହିବାକୁ ପଡ଼ିଥାଏ। ଠିକ୍ ଭୁଲର ବିଚାର ସିଏ କରିପାରନ୍ତିନି। ନିଜକୁ ଠିକ୍ ମଣି ସବୁ କାମ କରିଥାନ୍ତି। ମଉଜ ମଜଲିସରେ ମଦ୍ୟପ ନିଶାରେ ନିଜ ଜୀବନ କାଟିଥାନ୍ତି। ତେଣୁ ମା'ମାନଙ୍କୁ ସଜାଗ ରହିବା ନିହାତି ଦରକାର।